କରିଛନ୍ତି ମା ଲକ୍ଷ୍ମୀ। ମାଙ୍କ ଆଗମନରେ ଗାଁ ହୋଇଛି ଉତ୍ସବ ମୁଖର। କାଇମାବାସୀଙ୍କ ଉପରେ ଧନଦାତ୍ରୀଙ୍କ ଆଶୀର୍ବାଦ ରହିଛି। 150 ବର୍ଷରେ ପହଞ୍ଚିଲା ମା ଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ପୂଜା ଆଧ୍ୟାତ୍ମିକ ପରିବେଶରେ ପାଳିଥାନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଇମା ଲକ୍ଷ୍ମୀ ସାହିର ଭକ୍ତମାନେ। କୁମାର ପୂର୍ଣ୍ଣିମା ଦିନ ମାଙ୍କ ଅଧିବାସରୁ ଆରମ୍ଭ ହୋଇଥାଏ ପୂଜା। ଏହି ପୂଜା 5 ଦିନ ଧରି ଚାଲେ। ତେବେ ଆଧ୍ୟାତ୍ମିକ କାହାଣୀ ନେଇ ଏହି ଗାଁରେ ଏକ ଲୋକକଥା ରହିଛି, ଚାଲନ୍ତୁ ଜାଣିବା। ବ୍ରାହ୍ମଣୀ ନଦୀରେ ଭାସି ଆସିଥିଲା ଏକ ଦୁର୍ଗା ମେଢ଼। ସେହି ମେଢ଼କୁ ପାଇଲେ କାଇମା ଭକ୍ତମାନେ ସେହି ମେଢ଼ ଆଣି ଗାଁରେ ସ୍ଥାପନା କଲେ। କୁମାର ପୂର୍ଣ୍ଣିମାରେ ମିଳିଥିବାରୁ ଦୁର୍ଗା ପୂଜା ନକରି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କଲେ। ପରେ ମୂର୍ତ୍ତିକୁ ନଦୀରେ ବିସର୍ଜନ କଲେ। ସେହି ଦିନରୁ କାଇମାରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ପ୍ରାୟ 150 ବର୍ଷ ହେବ ଏଠାରେ ଲକ୍ଷ୍ମୀ ପୂଜା କରାଯାଉଛି। ଏବେ ରୂପାର ଆଭୂଷଣ ପିନ୍ଧୁଛନ୍ତି ମା। କଥାରେ ଅଛି, ଏହି ମାଙ୍କୁ ଯିଏ ଯେତେବେଳେ ଯାହା ମାଗିଛି ତାହା ନିଶ୍ଚୟ ପୂରଣ ହୋଇଛି। ସେଥିପାଇଁ ଭକ୍ତମାନେ ମାଙ୍କ ନିକଟକୁ ଚାଲି ଆସନ୍ତି। 200 ବର୍ଷର ପାଖାପାଖି ହବ। ଆମର ଏଠି କେଲୁହ ନଦୀ ନଥିଲା। କେଲୁହ ନଦୀରେ ସବୁ ଗାଧେଇବେ, ବାସନ ମାଜିବେ ବୋଲି ସ୍ତ୍ରୀ ଲୋକ ସବୁ ଯାଇକି 3 ମୁହାଣରେ ଗୋଟେ ନାଳ କରିକିରି ଆଣିଲେ। ସେ ନାଳ ହଁ ହଁ ସେ ନଈରେ ପରିଣତ ହେଲା। ହଁ, ନଈରେ ପରିଣତ ହେଲା। ଏମାନେ ସବୁ ଯାଇଥିଲେ ଗାଧେଇ, କୁମାର ପୂର୍ଣ୍ଣିମା ଦିନ ମେଢ଼ ପାଇଲେ। ସେଇଦିନଠୁ ଟିକେ ଲକ୍ଷ୍ମୀ ପୂଜା ହେଇଆସୁ। ଆଉ ପାଖ ପଡ଼ିଶା ପ୍ରାୟ 5-10 ପଞ୍ଚାୟତରୁ ଲୋକ ଆସନ୍ତି। ଆଉ ଏଠାରେ ଆମର ବଡ଼ ପ୍ରକାର ଏକ ପୂଜା ସମାରୋହ ହୁଏ। ମୁଁ ଆସେ ପ୍ରତିବର୍ଷ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏ ବର୍ଷ ବି ଆସିଛି। ଯେଉଁମାନେ ବି ଆସିଛନ୍ତି ଭକ୍ତ, ସେମାନେ ବି ତାଙ୍କ ମନସ୍କାମନା ପୂରଣ ହୋଇଛି। କୁମାର ପୂର୍ଣ୍ଣିମା ସକାଳୁ ନିକଟସ୍ଥ କେଲୁଅ ନଦୀରୁ କଳସ ବୁଡ଼ାଇ ମାଆଙ୍କ ନିକଟରେ ଘଟ ସ୍ଥାପନ ପରେ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଏହାପରେ ମାଆଙ୍କୁ ଆବାହନ, ଚନ୍ଦ୍ରପୂଜା, ଗୋପୂଜା, ହୋମ ଇତ୍ୟାଦି କରାଯାଏ। ଏହି ପୂଜା 5 ଦିନ ପର୍ଯ୍ୟନ୍ତ କରାଯାଏ। ମାଆ ଆମର ଚଳନ୍ତି ପ୍ରତିମା, ଯେତେବେଳେ ଯିଏ ଯେଉଁ ଉପାୟ ଯେମିତି ଡାକିଲେ ବି ସିଏ ଓ କରନ୍ତି। ମାନେ ଯାହା କହିଲେ ମନସ୍କାମନା ମାଆଙ୍କୁ ହାତ ଟେକିଦେଲେ ମାଆ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ତାଙ୍କ ଦୁଃଖକୁ ଦୂର କରନ୍ତି। ପୂଜା ଚାଲିଛି 5ମ ଦିବସାତ୍ମକ ପୂଜା, ଅର୍ଥାତ୍ ଆଶ୍ୱିନ୍ୟ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ଠାରୁ ଆରମ୍ଭ ହୋଇ ଚତୁର୍ଥୀ ତିଥିରେ ପୂଜା ସମାପନ ହୁଏ। ଅର୍ଥାତ୍ ପୂର୍ଣ୍ଣିମା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ଏଇ ଚତୁର୍ଥୀ ତିଥିରେ ଭଗବତୀଙ୍କର ପୂର୍ଣ୍ଣାହୁତିର ଦିବସ। ଇଏ ତ 150 ବର୍ଷର ଅନୁଷ୍ଠାନ, ଆମେ ଶୁଣି ଆସୁଛୁ 150 ବର୍ଷରୁ ଉର୍ଦ୍ଧ ହେବ ଏଇ ଅନୁଷ୍ଠାନ। ଆଉ ଦୂରଦୂରାନ୍ତରୁ ଏ ଆଖପାଖ 2-3 ପଞ୍ଚାୟତରୁ ଲୋକ ଆସିକିଣି ମାଆଙ୍କ ଦର୍ଶନ କରି କୃପା ଲାଭ କରି ଯାଆନ୍ତି। ପ୍ରଥମ ଦିନରୁ ମାଆଙ୍କ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଇସ୍କନ ଭକ୍ତଙ୍କ ଦ୍ୱାରା ନାମ ସଂକୀର୍ତ୍ତନରେ ଭକ୍ତମାନେ ବିଭୋର ହୋଇଥାନ୍ତି। ଦ୍ୱିତୀୟ ଦିନରେ ଡ୍ୟାନ୍ସ କାର୍ଯ୍ୟକ୍ରମ ହୋଇଥିଲା। ଚତୁର୍ଥ ସନ୍ଧ୍ୟାରେ ସ୍ଥାନୀୟ ଶିଶୁ କଳାକାରଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହିସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମାଆଙ୍କ ପୂଜାର ପୂର୍ଣ୍ଣାହୁତି ପରେ କଳସ ବିସର୍ଜନ ଓ ତାପରେ ପାରମ୍ପରିକ ବାଦ୍ୟରେ ମାଆଙ୍କୁ ଶୋଭାଯାତ୍ରାରେ ନିଆଯାଇ କେଲୁଅ ନଦୀରେ ବିସର୍ଜନ କରାଯାଏ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।